ଯଦି ସେମାନେ ନଥାନ୍ତେ ଯଦି ସେମାନେ ନଥାନ୍ତେ ନଥାନ୍ତା ପୃଥିବୀ ନଥାନ୍ତା ବି ପ୍ରାଣ। ମଣିଷର ମୁଣ୍ଡକୁ ମାଳ କରି ପିନ୍ଧୁଥାନ୍ତା ମୃତ୍ୟୁ, ଜୀବନକୁ ଜାଳି ନିଆଁ ସେକୁଥାନ୍ତା ଯମ। ହଁ ସେମାନେ ଅଛନ୍ତି ବୋଲି, ହଁ ସେମାନେ ଅଛନ୍ତି ବୋଲି ବର୍ତ୍ତି ଯାଇଛି ବିଶ୍ୱ, ବଞ୍ଚି ଯାଇଛି ଜୀବନ। କରୋନା ଚାବୁକ ମାରିବା ଆଗରୁ କବଚ ପିନ୍ଧାଇଛନ୍ତି ସେମାନେ, ସଂକ୍ରମଣ ଶ୍ମଶାନ କରିବା ଆଗରୁ ସଞ୍ଜୀବନୀ ଧରାଇଛନ୍ତି ସେମାନେ। ତାଙ୍କୁ କହିପାର ଭଗବାନ, ଡାକିପାର ଦ୍ୱିତୀୟ ଦେବତା। ତାଙ୍କୁ କହିପାର ଭଗବାନ, ଡାକିପାର ଦ୍ୱିତୀୟ ଦେବତା। ସେମାନେ ତ ଜୀବନ ମୃତ୍ୟୁ ମଝିରେ ଗୋଟେ ଗୋଟେ ସୂକ୍ଷ୍ମ ସୂତା। ଛିଡ଼ିଲେ ହାରିଯିବା, ଯୋଡ଼ିଲେ ଜିତିଯିବା। ଅଦୃଶ୍ୟ ଶକ୍ତି ଆଗରେ ଆତ୍ମସମର୍ପଣ ନକରି ଆମକୁ ସଜାଇବେ ମୃତ୍ୟୁ ବିଜେତା। କରୋନା ଡରାଇଛି, ସେମାନେ ଡରି ନାହାନ୍ତି। କରୋନା ନାଲି ଆଖି ଦେଖାଇଛି, ସେମାନେ ନଇଁ ଯାଇ ନାହାନ୍ତି। ପର ପାଇଁ ପରିବାରକୁ ପର କରିଛନ୍ତି, ନିଜ ଜୀବନକୁ ବାଜିରେ ଲଗାଇଛନ୍ତି। ଭୋକ ଭୁଲିଛନ୍ତି, ଶୋଷ ଭୁଲିଛନ୍ତି, ନିଦ ଭୁଲିଛନ୍ତି, ଖୁସି ବି ଭୁଲିଛନ୍ତି। ମୃତ୍ୟୁର ଉପତ୍ୟକାରେ ଉଭା ହୋଇ ମହାମାରୀକୁ ଉପାଡ଼ି ଫିଙ୍ଗୁଛନ୍ତି। ସେମାନେ ଜଣେ ଜଣେ ଆଶା, ଜଣେ ଜଣେ ଭରସାର ଭଗବାନ। ଡାକ୍ତରଖାନାର ଚଳନ୍ତି ଦିଅଁ, ରୋଗୀ ଆଖିରେ ଆଲ୍ଲା, ଯୀଶୁ, ଜଗନ୍ନାଥ। ହଁ ସେମାନେ ଡାକ୍ତର, ଡରକୁ ଡରାଉଥିବା ନା। ଡାକ୍ତର ଗୋଟେ ବିଶ୍ୱାସର ଡାକ। ମୃତ୍ୟୁ ମୁହଁରୁ ବଞ୍ଚିବାକୁ ମୁଖସ୍ଥ ଏକ ଶ୍ଲୋକ, ମୁଖସ୍ଥ ଏକ ଶ୍ଲୋକ।